ସାଧାରଣତଃ ପ୍ରତି ଜଙ୍ଗଲୀ ଜୀବ ସେହି ଜଙ୍ଗଲରେ ରହିଥାନ୍ତି। ଆଉ ଯଦି ସେମାନେ ଭୁଲରେ ଜଙ୍ଗଲ ଛାଡ଼ି ଜନବସତିରେ ରୁହନ୍ତି ତେବେ ପରିସ୍ଥିତି ଭିନ୍ନ ହୋଇଥାଏ। ଦେଖନ୍ତୁ ଏହି ଭିଡିଓ କିଭଳି ଭାବେ ଗୋଟିଏ ହାତୀ ସହରରେ ଆତଙ୍କ କରୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ହାତୀ ଉପଦ୍ରବ କରିଛି। ହାତୀ ସୁନାଖନ ନିକଟ ଜଙ୍ଗଲରୁ ବାହାରି ସହର ମଧ୍ୟରେ ପ୍ରବେଶ କରିଥିଲା। ପ୍ରଥମେ ଉପେନ୍ଦ୍ର ପ୍ରଧାନଙ୍କ ଘର ମୁଖ୍ୟ ଫାଟକ ଭାଙ୍ଗିବା ପରେ ଘର ଭିତରକୁ ପଶିଥିଲା। ଏହାକୁ ଦେଖିବା ପରେ କବାଟ ବନ୍ଦ କରିବାରୁ ହାତୀ ଅନ୍ୟ ଘରଗୁଡ଼ିକୁ ଭାଙ୍ଗିଥିଲା। ସହରରେ ବ୍ୟାପକ ହଙ୍ଗାମା କରିବା ପରେ ଜଙ୍ଗଲ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହାତୀ ସହର ମଧ୍ୟରେ ଏଣେତେଣେ ବୁଲୁଥିବାରୁ ଡାଲମିଆ ବିଦ୍ୟା ମନ୍ଦିର ଓ ୟୁକୋ ବ୍ୟାଙ୍କକୁ କେହି ନ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ହାତୀ ଆତଙ୍କ କରିବାରୁ ଲୋକେ ହଇରାଣ ହେବା ସହ ଚିନ୍ତାରେ ରହିଛନ୍ତି। ଜଙ୍ଗଲରେ ଅଧିକ ଖାଦ୍ୟ ନ ମିଳିବାରୁ ହାତୀ ପଲ ସହରକୁ ଆସୁଥିବା କୁହାଯାଇଛି। ତେବେ ଜଙ୍ଗଲ ବିଭାଗ ହାତୀ ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ ବୋଲି ଦାବି ହୋଇଛି। ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ। ସାଧାରଣତଃ ପ୍ରତି ଜଙ୍ଗଲୀ ଜୀବ ସେହି ଜଙ୍ଗଲରେ ରହିଥାନ୍ତି। ଆଉ ଯଦି ସେମାନେ ଭୁଲରେ ଜଙ୍ଗଲ ଛାଡ଼ି ଜନବସତିରେ ରୁହନ୍ତି ତେବେ ପରିସ୍ଥିତି ଭିନ୍ନ ହୋଇଥାଏ। ଦେଖନ୍ତୁ ଏହି ଭିଡିଓ କିଭଳି ଭାବେ ଗୋଟିଏ ହାତୀ ସହରରେ ଆତଙ୍କ କରୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ହାତୀ ଉପଦ୍ରବ କରିଛି। ହାତୀ ସୁନାଖନ ନିକଟ ଜଙ୍ଗଲରୁ ବାହାରି ସହର ମଧ୍ୟରେ ପ୍ରବେଶ କରିଥିଲା। ପ୍ରଥମେ ଉପେନ୍ଦ୍ର ପ୍ରଧାନଙ୍କ ଘର ମୁଖ୍ୟ ଫାଟକ ଭାଙ୍ଗିବା ପରେ ଘର ଭିତରକୁ ପଶିଥିଲା। ଏହାକୁ ଦେଖିବା ପରେ କବାଟ ବନ୍ଦ କରିବାରୁ ହାତୀ ଅନ୍ୟ ଘରଗୁଡ଼ିକୁ ଭାଙ୍ଗିଥିଲା। ସହରରେ ବ୍ୟାପକ ହଙ୍ଗାମା କରିବା ପରେ ଜଙ୍ଗଲ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହାତୀ ସହର ମଧ୍ୟରେ ଏଣେତେଣେ ବୁଲୁଥିବାରୁ ଡାଲମିଆ ବିଦ୍ୟା ମନ୍ଦିର ଓ ୟୁକୋ ବ୍ୟାଙ୍କକୁ କେହି ନ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ହାତୀ ଆତଙ୍କ କରିବାରୁ ଲୋକେ ହଇରାଣ ହେବା ସହ ଚିନ୍ତାରେ ରହିଛନ୍ତି। ଜଙ୍ଗଲରେ ଅଧିକ ଖାଦ୍ୟ ନ ମିଳିବାରୁ ହାତୀ ପଲ ସହରକୁ ଆସୁଥିବା କୁହାଯାଇଛି। ତେବେ ଜଙ୍ଗଲ ବିଭାଗ ହାତୀ ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ ବୋଲି ଦାବି ହୋଇଛି। ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।